ମୁଁ ଗୋଟେ ଛୋଟିଆ ନେଗେଟିଭ୍ କ୍ୟାରେକ୍ଟର ବିଷୟରେ କହିବି, ଯେଉଁଟା ସମସ୍ତଙ୍କ ଭିତରେ ଅଛି, ଇଭିନ୍ if ମୋ ଭିତରେ ବି। ବଟ୍ ମୁଁ ପ୍ରାକ୍ଟିସ୍ କରୁଛି ଏବେ ସେ ନେଗେଟିଭ୍ କ୍ୟାରେକ୍ଟରକୁ କମେଇବା ପାଇଁ ଆଉ ମୋର ବହୁତ ପରିମାଣରେ ସେଇଟା କମି ବି ଗଲାଣି। ଜାଣିବାକୁ ଚାହୁଁଛନ୍ତି କ'ଣ? Comparing yourself with others. ଆପଣ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରୁଛନ୍ତି, ଯେଉଁଟାକି ବହୁତ ଖରାପ। ଭଗବାନ ଆମକୁ ପରଫେକ୍ଟ ବନେଇକି ଛାଡ଼ିଛନ୍ତି। ବାସ୍, ନିଜକୁ ମାଜିବାର ସମୟ, ଅନ୍ୟମାନଙ୍କ ସହ ତୁଳନା ନୁହେଁ। ଭଗବାନ ଯାହାକୁ ଯେତିକି ଖରାପ ଗୁଣ ଦେଇଛନ୍ତି ନା, ସେତିକି ଭଲ ଗୁଣ ବି ଦେଇଛନ୍ତି। ଅନ୍ୟମାନଙ୍କ ସହ ନିଜକୁ କମ୍ପେୟାର କରିକି ଆମେ ନିଜକୁ ହିଁ ଅପମାନ ଦେଉଛେ। ଭଗବାନ ବି କହିଛନ୍ତି, ଯିଏ ନିଜକୁ ଭଲ ପାଏ, ପୁରା ଦୁନିଆ ତାକୁ ଭଲ ପାଇବ। ନିଜକୁ ଭଲ ପାଇବା ଅର୍ଥ ସ୍ୱାର୍ଥପର ନୁହେଁ, ନିଜର ସମ୍ମାନ ରଖିବା, ନିଜର ଆତ୍ମ ସମ୍ମାନକୁ ଜଗିକି ଚଳିବା। ଦିନ ଥିଲା, ମୁଁ ବି ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରୁଥିଲି। ଫର୍ ଏକ୍ଜାମ୍ପଲ୍, ସୁନ୍ଦରତାକୁ ନେଇକି, ପାଠ ପଢ଼ାକୁ ନେଇକି, କିଛି ଟ୍ୟାଲେଣ୍ଟକୁ ନେଇକି, ଯେଉଁଥିରେ ମୋତେ କେବେ ଖୁସି ମିଳିନି। ମୁଁ ସବୁବେଳେ ଡିପ୍ରେସନ୍କୁ ଚାଲି ଯାଉଥିଲି, ଟେନସନ୍କୁ ଚାଲି ଯାଉଥିଲି। ଯଦି ଟେନସନ୍ ଆଉ ଡିପ୍ରେସନ୍କୁ ପଇସା ଦେଇକି କିଣିବାର ଅଛି ନା, ତାହେଲେ ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରିବା ଉଚିତ। ଆଉ ହଁ, ଯଦି ଏଇଟା ନିଜ ଭିତରେ କୁଟି କୁଟିକି ଅଛି, ତାହେଲେ ଆପଣ ସେଇଟା କରନ୍ତୁ ଯେଉଁଟା ମୁଁ ବି କରେ, ମେଡ଼ିଟେସନ୍, ଯେଉଁଟାକି ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ନିଜକୁ ତୁଳନା କରିବାର ଗୁଣକୁ ନିଶ୍ଚିତ ଭାବରେ କମେଇ ଦେବ। ଆଉ ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବା ସତରେ ବହୁତ ହି ଖରାପ। ତ ନିଜକୁ କେବେ ତୁଳନା କରିବା ଉଚିତ ନୁହଁ, କାରଣ ନା ଏଇ ତୁଳନା ଦ୍ୱାରା କେତେ ବଡ଼ ବଡ଼ ଫ୍ରେଣ୍ଡସିପ୍ ଭାଙ୍ଗି ଯାଉଛି, ଘରେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ସୋ ଏଇଟା କେବଳ ୟୁଥ୍ ମାନେ ନୁହଁ, ଆଜ୍ ଏ ୟୁଥ୍ ମୁଁ କହିବି, ଆମେମାନେ ବି ନିଜକୁ କାହା ସହ କମ୍ପେୟାର କରିବା ଉଚିତ ନୁହଁ। We are perfect, man, we are perfect. We need just training, not anything new. ଆମ ଭିତରେ ଗୋଟେ ଜିନିଷ ଅଲରେଡ଼ି ଅଛି, ଆମକୁ ସେଇଟା ଚିହ୍ନିବାକୁ ହେବ ବାସ୍, ନିଜକୁ କାହା ସହ କମ୍ପେୟାର କରିକି ନୁହଁ। ଆମେ ଯେଉଁଟା କରିପାରିବା, ସେଇଟା ଆମେ ହିଁ ଜାଣିଛେ ଆଉ ସେଥିପାଇଁ ଆମକୁ ହିଁ ହାର୍ଡ଼ୱାର୍କ କରିବାର ଅଛି। ସୋ ନିଜକୁ କାହା ସହ କମ୍ପେୟାର ନ କରିକି ନିଜ ଉପରେ ବିଲିଭ୍ ରଖିକି ଆଗକୁ ବଢ଼ିବାର ଅଛି। କିନ୍ତୁ ଆର ଅର୍ଥ ଏଇଆ ନୁହେଁ ଯେ ଆମେ ନିଜ ଉପରେ ବିଲିଭ୍ କରୁଛେ ମିନ୍ସ କେଉଁ ବଡ଼ ଲୋକଙ୍କର କୌଣସି କଥା ଆମେ ମାନିବାନି। ସେଇଟା ବି ଭୁଲ। ସେଇଟାକୁ ଅହଙ୍କାର ବୋଲି କୁହାଯିବ। That's called ego. So ସେଇ ନେଚର୍କୁ ଆମକୁ କମେଇବାକୁ ପଡ଼ିବ। ସେଥିପାଇଁ ଆମେ ନିଜକୁ ନିଜେ ହେଲ୍ପ କରିବା ଉଚିତ। ଫର୍ ଏକ୍ଜାମ୍ପଲ୍, କାମ୍ ମାଇଣ୍ଡରେ କଥା ହେବା, ଦିନକୁ ପଦଟେ ହସିକି କଥାବାର୍ତ୍ତା କରିଦେଲେ ଆମର କିଛି ସରିଯିବନି। କାହାକୁ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ହାଇ କହିଦେଲେ ଆମର କିଛି ସରିଯିବନି। ସୋ ନିଜ ଭିତରେ ପଜିଟିଭ୍ କ୍ୟାରେକ୍ଟର ଯଦି ଆପଣ ବଢ଼େଇବାକୁ ଚାହୁଁଛନ୍ତି, ନିଜକୁ ସେମିତି ଟ୍ରେନ୍ କରନ୍ତୁ। ଏମିତି ନାହିଁ ଯେ ଆଜି ମୁଁ ନିଜକୁ କମ୍ପେୟାର କଲି ତା ସହ, କାଲିଠୁ ଆଉ କରିବିନି, ବନ୍ଦ, ଆଜି ଲାଷ୍ଟ। That's impossible. ଏମିତି ହେଇପାରିବନି। ନିଜ ମାଇଣ୍ଡକୁ ସେଥିପାଇଁ ବୁଝେଇବାକୁ ପଡ଼ିବ। So that's all I want to say. ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ବିରାଟ ବଡ଼ ବଦଗୁଣ, ଯେଉଁଟା ମେ ବି ଆପଣଙ୍କ ଭିତରେ ଥିଲା ଆଉ ଆପଣ ରେକଗ୍ନାଇଜ୍ କରିପାରୁନଥିଲେ। ମେ ବି ଏ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ ରେକଗ୍ନାଇଜ୍ କରି ନିଜକୁ ବଦଳାଇବା ପାଇଁ। Thank you.